हेलो गाइस गुड मॉर्निंग मु सूरज आउ आसी आ गोटे नुआ वीडियो रे। तो आज सकाल सकाल मु डायरेक्ट कार भीतर वीडियो स्टार्ट करछि। मु सोई गुटेला आडो जे आसी कोन गला भाई उठ उठ जिबा जल्दी जिबा बोले कोन हिजी ना मो बस मिस हे गला मते छाडियो जिवो। ओ भगवान निदर अधा सोईने माने सोईबा कंप्लीट हेने मते उठी राती गोटे सोईबी मैं सकाल जल्दी से कहले उठ उठ जल्दी जिबा एडो एंदी मु फोन धोई देगी पळे आसी जाऊ ताऊ छाड़िया छाड़िकी आसिले आज दिन जाक कौन कर सब सेयार करी। आ कही काली गाँ को जी बोली किंतु गाँ को जाई नथिली। सेमती संध्या बेले कौन ना फोन देखी देखी शोई पड़ी उठला बेलू लेट होगा। आ घर को आई कौन कर निद मार्च खाली शोची शोवा कम्प्लीट है पुणी जब को पुअ तो देखिए है। तो आज दिन कौन कर देखेबी ए पछरे बापुन बही आ पछरे आ गोटे आम मोटी बही कौन कौच गाइस कह सकालु सकालु गुड मॉर्निंग गुड मॉर्निंग कह बापुन तो हैंकर टोड़ा हौ हौ चलो जीवा। ए होची हम कटक अलिया गाड़ी आगे जाऊँ है। भाई उठू ना नवराज पुरी दिलानी कौन खाली सोई पचा गाड़ी बसला भाई उठू ना नवराज पुरी दिलानी जଣା पड़ी बस तो वीडियो कर दो ना चिल लगे एंड गेम पे बसियो। बसटा ए बसटा कौन झील कहला तार बोली है तो भाविली आमर केतले बस किणा गला मु जानी नहीं भगवान कौन मो कॉलेज बस कह है मो आम बस ना मो कॉलेज रो एडी 12टा बस अछि जो बस मते नबा को जाय मु सेटा से मो बस बोली की कहइबी ता माने नुहे जे सेटा हमर बस। ओ एमिति है ओ ओ ठीक अछि ओ मते लाज लागुच आ वीडियो करियो माने रखुच टाटा। मामू कहले आइसक्रीम खाइबा किंतु ओमफेड पार्लर रे आइसक्रीम नाही हमें सेडो मु सजेस्ट कली राबिडी हम राबिडी केन कोन लागुच बहुत टेस्टी टेस्टी ने बापू न बोबालिच हाँ हम राबिडी किया हुए हम जानी छु राबिडी टा केन लागे। चलो खाई सारी की मु बसी जी पुनी कोडी देखो तो हे देख दियो रे हला हां देखा दबा नेक्स्ट जल्दी जल्दी भाई केन चले गाड़ी गाइस ଆଉ ମତେ ମାମୁଁ ଏମିତି ଧୀରେ ଧୀରେ ଚଲା ଦେଇକି ମୁଁ ଚଲା ଶିଖିଗଲି ସେଥିପାଇଁ ବହୁତ ଧନ୍ୟବାଦ। ସବୁଠାରୁ ମୋ ଲିପୁ ମାମୁଁ ମତେ ଆଗ ଚଲା ଶିଖେଇଛି ତାପରେ ମିରାଜ ମାମୁଁ ହାତ ଶିଖେଇ ଟିକେ ଦେଇ ପୁରା ଶିଖି ଯାଇଛି ଆଉ ଚଲଉଛି ଆଉ ଚାଲୁ ଶିଖିଲେ ଭଲ କାମରେ ଆସିବ ନା ମାମୁଁ। ତ ଏଇଟା ଆମ ନରାଜ ବ୍ରିଜ ଗାଈ ଦେଖିବା तो गाइस हमें भी जाऊँ सीएनजी पकेबो देखि पातिबे गाइस तो भाई पूरा पूरा परफेक्ट गाड़ी चलाउछन् देखि पातिबे चलन सीएनजी पके हमें
ଗାଇଜ ଆମ ସାଙ୍ଗେ ଗୋଟେ ସ୍କାମ ହେଇଗଲା ସିଏ କଣ ପକେଇବା କୋଉଠି ପୁଣି ପଳେଇ ଆସିବା ଚାଲେ ଆଁ ଆରେ ବୁଲେଇକି ଚାଲ ମ କଣ ଜରୁରୀ ଅଛି କୋଉଠି ବୁଲେଇ ଏଇଠି ବାହାକୁ ପୁରା ଗାଇଜ ଆମ ଭାଇ କନଫ୍ୟୁଜ ଗାଡି କୋଉଠି ବୁଲେଇବେ ବାହାକୁ ପୁରା ଦିନରେ ଭୂତ ଦେଖିବେ ତାହେଲେ ଆସ ଚପଲ ଦେଖିପାରିବେ ଚଲେଇଲେ ଗାଇଜ ଆହୁରି କଣ କହିଲ ଦିନରେ ଏଇ କ୍ଲଚ ଜାଗାରେ ଛଡା ଭୂତ ଛଡି ଭଲ ଦେଖିପାରିବେ ପୁରା ଏଇଭଳିଆ ଘଞ୍ଚ ଜଙ୍ଗଲ ହେଇଛି ଦେଖିପାରୁଥିବେ ଗାଇଜ ଚାରିଆଡେ ଖାଲି ଜଙ୍ଗଲ ଜଙ୍ଗଲ ଆପଣ କୋଉ ଟାଇପ ର ଭିଡିଓ ଟା କରୁଛନ୍ତି ଆମେ ଭୂତ ଦେଖିବା ଟାଇମ ଭିଡିଓ ଚାଲିଛି ଆମର ତ ଗାଇଜ ଦେଖିପାରୁଥିବେ ଆଗରେ ଆମର ତ ଦେଖିପାରୁଥିବେ ଗାଇଜ କୋଉ ଭଳିଆ ଜଙ୍ଗଲ କୋଉ ରେଟ ରେ ଜଙ୍ଗଲ ପୁଣି କଟକ ଏରିଆରେ ଖାଲି ଜାଗା ଦେଖି ଚାଲ ଜାଗା କୋଉ ଭଳିଆ ଜାଗା ହଉଛି ଆଗରେ ଗୋଟେ କାର ଆସିଲା ସେଥିପାଇଁ ଆମକୁ ଟିକେ ସାଇଡ ହବାକୁ ପଡିଲା ଠିକ ଅଛି ଭାଇ ସବୁ କଥା ମିଠା ଯେମିତି କହୁଛନ୍ତି ଠିକ ଅଛି ଠିକ ଅଛି ତ ଦେଖିବା ଆଉ ଆମେ ସେ ଯୋଉ ସିଏନଜି ନଥିଲା ଗାଡିରେ ଟୋଟାଲି ସିଏନଜି ପକେଇବା ପାଇଁ ମୁଁ ବଇଛି ଭିତରେ ଆଉ ଗୋଟେ ଗାଡିରେ ପଡୁଛି ଇଏ ଦିଟା ଯାଇକି ଦେଖ କୋଉଠି ବସି ଯାଇଛନ୍ତି କଣ କଥା ହଉଛନ୍ତି ବାପନ ଦେଖ ଓହ୍ଲେଇବାକୁ ପଡିବ ସିଏନଜି ପଇଲା ବେଳେ ଓହ୍ଲେଇବାକୁ ପଡିବ ଚାଲ ଓହ୍ଲେଇକି କଥା ହବ ଏଇ ସିଏନଜି ପଇଲା ବେଳେ ଗାଡିରୁ ସବୁ ଓହ୍ଲେଇ ଯିବା କଥା ସେଥିପାଇଁ ଓହ୍ଲେଇ ଯାଉଛନ୍ତି ଏଇଠି ସିଏନଜି ପଡୁଛି ଆମର ଏଇଠି ଚାଲ ସିଏନଜି ପକେଇକି ଯିବା ହେଲା ସିଏନଜି ଗାଡି ଚଲେଇବ ଏତିକି ଫାଇଦା ଦେଖ 823 ଟଙ୍କାରେ ଟାଙ୍କି ଫୁଲ ହେଲା ଦେଖୁଛ ତ ଫାଇନାଲି ଆମେ ଆସି ପହଞ୍ଚିଲେ ତ ଗୋଟେ ଘରେ ତ ଘଣ୍ଟାଏ 20 ମିନିଟ ଗାଡି ଚଲେଇଲି ତ ଆମେ ଯାଉଛେ ଘରକୁ ଗାଡିକୁ ହୋଟେଲରେ ରଖିବା ଯିବା ଏଇଟା ଆମର ଦୋଳମୁଣ୍ଡି ଏରିଆ ଦେଖିପାରୁଥିବେ ଆଜି ଫାର୍ଷ୍ଟ ଟାଇମ ବହୁତ ଲଙ୍ଗ ଡ୍ରାଇଭ ଚଲେଇଛି ମ୍ୟୁଜିକ ବଢିଆ ବାଜୁଛି ଆମ ଗାଡିରେ ରୋड ବହୁତ ଜାମ ରହୁଛି ପୁରା ଏଇଟା ଆମ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ ଏଇଟା ବସିବା ହୋଟେଲ କରି ଗାଡି ରଖିବା ସ୍କୁଟି ନେଇକି ଯିବା ଘରକୁ ଘରେ ଗଲା କେତେ କାମ ଅଛି ମାମାଙ୍କୁ ହେଲ୍ପ କରିବାର ଅଛି ବହୁତ ସାରା ହଁ କହିଦିଅ ଆଇଲେ ଆମେ ଭିତରେ ପଶିଲେ ଗାଇସ୍ ଦେଖିବା ପାଇଁ ଜାଗା ନାହିଁ ଗାଇସ୍ ଗଛ ରଖିବନି ଭାଇ ଆମ୍ବ ପତ୍ର ପରେ ନଷ୍ଟ ହବ ରାସ୍ତାରେ ଜାଗା ହିଁ ନାହିଁ ଗାଡି ରଖିବା ପାଇଁ ଜାଗା ନାହିଁ ଗାଇ ନା ମନା କରିଦିଅ ତ ଆମେ ଗାଡି ରଖି ସ୍କୁଟି ନେଇକି ଯିବା ତ ଘରେ ଯାଇ ଆମକୁ ତମକୁ ମିଳୁଛି ଆଜି ମୁଁ ସବୁଠାରୁ ମାନେ ଯେତେ ଦିନ ବି ଗାଡି ଚଲେଇଛି ଆଜି ସବୁଠାରୁ ଅଧିକ ଦିନ ଅଧିକ ସମୟ ଚଲେଇଛି ଆଉ ମୁଁ ତଥାପି ମୁଁ କେତେ ସମୟ ଭଳିଆ ଗାଡି ଚଲେଇଛି ଘଣ୍ଟାଏ 20 ମିନିଟ୍ ଭଳିଆ ମୁଁ ଆଜି କନଷ୍ଟାଣ୍ଟ ଗାଡି ଚଲେଇଛି ହେଲା ତ ଏଇଠି ଆଉ ଗୋଟେ ମୋ ଡ୍ରାଇଭର ଆଇଲା ମୋ ଡ୍ରାଇଭର ସେଇଠି ହେଲା କାଇଁ ବସିବ ସିଟ ଚାଟି ଆମେ ବସିବୁନି ହେଲା ଯିବୁ ଏବେ ଗାଡି ଥୋଇକି ଚାଲୁ ଘରକୁ ଯିବା ଘରେ କଣ ହଉଛି ସବୁ ଦେଖିବି ରଖୁଛି ଟାଟା ଦେଖିବା ଆଗକୁ ଦେବ ଆସି ପହଞ୍ଚି ଯାଇଛି ଆଉ ମାମା କହୁଛନ୍ତି କେତେ ଟଙ୍କା ରୋଜଗାର ହେଲା ବ୍ଲଗ ରୁ ଆରେ ବ୍ଲଗ ରୁ କଣ ରୋଜଗାର ହବ ଆମେ ଆଜି ମୁଁ କେତେ ସମୟ ଗାଡି ଚଲେଇ ଜାଣିଛ ମୁଁ ମାଗି ନାହିଁ ମିରା ଯାଉ ମତେ ଦେଇଛନ୍ତି ଯାଚିକି ଚଲା ପୁରା ଘଣ୍ଟାଏ 20 ମିନିଟ୍ ଚଲେଇଛି ଗାଡି ନା ହଁ ମତେ ଆଉ ଗୋଟେ କଥା କାହିଁ କହିନ ତମେ ମାମା ଗୋଟେ କଥା କହିନାହାନ୍ତି ଲୁଚେଇଛନ୍ତି ମୁଁ ଯାଉଛି ମାମା ପଚାରିବି ପୁରୀ ତମେ ଗଲା ବେଳେ ଗାଡି କିଏ ଚଲାଉଥିଲା ବାବା ମତେ କାହିଁ କହିନଥିଲ ନା ମତେ ବିଶ୍ୱାସ ହଉନି ଆ ଇଏ ଆମ ମଲ୍ଲି ମାଉସୀ କଣ କହିବ ଗାଇସ୍କୁ କଣ କହିବ ଗୁଡ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ
ହଁ ତମେ ଚଲଉଥିଲ କି? ହଁ ନା ଗାଡି କଥା ନୁହ ତମେ ଇଆଡେ କୁହ ଅନେଇକି ଲାଇକ୍ କରିବ ସବସ୍କ୍ରାଇବ କରିବ କହିଦିଅ ଟିକେ କେମିତି ତମକୁ ଆଇବନି ଆଉ କଣ ଆଇବ ତମକୁ ମଲି ମାସି ଲାଜରେ କହୁଛନ୍ତି ଆଇବନି ମତେ ଆଉ ଆମର ଏଠି ୱାସିଂ ମେସିନ ଚାଲିଛି ମାମା ଏଠି କଣ ଚାଲିଛି କାର ସଫା ହଉଛି ଚାଲିଛି ଗାଇସ୍ ଆମର ପୁରୁଣା ୱାସିଂ ମେସିନ ମତେ କଣ ବାପୁ ନାଣି ଦେଲାଣି ସେ କଣ ଖାଇବୁ କଣ ଦବୁ ଆଉ ମୁଁ କଣ ଉପର ମାନେ ବସିବି କେଡେ ସ୍ୱାର୍ଥପରଟା ଏଇଟା ହାରାମି ମତେ କହୁଛି ମୁଁ ଖାଇବି ଆଉ ତମେ ଯାଅ ଇଟିଲି ଖାଇବ ପ୍ରୋଟିନ ନା ଇଟିଲି ପ୍ରୋଟିନ କହିବୁନି କଣ ପାଠ ପଢୁଛୁ ନା କଣ କରୁଛୁ ଗାଇସ୍ କାର ଲଙ୍କା ଲଙ୍କା ଦରକାର ଶୁଖିଲା ଲଙ୍କା ଏଠି ଥୁଆ ହେଇଛି ହେଲା ଆମ ଘରେ ବିକ୍ରି ହଉଛି ଲଙ୍କା ହଳଦୀ ଫଳଦୀ ସବୁ ବିକ୍ରି ହଉଛି ଯାହା ଦରକାର କହିବ ହେଲା ଯାଇ ପହଞ୍ଚିବ ହୋମ ଡେଲିଭରି ଫ୍ରି ହୋମ ଡେଲିଭରି ପୁଣି ମୋ ତରଫରୁ ସୁରଜ ତରଫରୁ ମିଷ୍ଟର ସୁରଜ ଯିବ ତମକୁ ଡେଲିଭରି କରିବା ପାଇଁ ହେଲା ତ କଣ ହଉଛି ଦେଖିଆ ବାହାରିବା ଏବେ ଗାଁକୁ କଣ କରୁଛି ଖାଇ ପିଇକି ବାହାରିବା ଦେଖା ପୁଣି ଆଗକୁ ଗଲେ ଦେଖିବା କଣ ହଉଛି ଚାଲ ତୁ ସେଦିନ ଗୋଟେ ଗଞ୍ଜି ଗାଇସ୍ କହିବେ ଗୋଟେ ଗଞ୍ଜି ପିନ୍ଧିଥିଲା ହେଇଗଲା ନା ସେଇଟା କେବେ ହେଇଗଲାଣି ଚେଞ୍ଜ ହେଇଗଲାଣି ପୁଣି ନା ଗଞ୍ଜି ସେଇ ଗଞ୍ଜି ପିନ୍ଧୁ ସେଦିନ ବ୍ଲଗରେ ଯୋଉଟା ଆଜି ସେଇଟା ମାନେ ତୁ ମାନେ ଯୋଉ ଦିନ ଏଇ ଗଞ୍ଜି ପିନ୍ଧିବୁ ସେଇଦିନ ଏଇ ବ୍ଲଗ ଟା ହବ ବୋଧେ ନା ତ ଜାମ୍ ଗୋଟେ ବନେଇଛି ଖାଇବା ବ୍ରେଡ ଆଉ ଜାମ୍ ଆଉ କଣ ସେଠି ଟିକେ ଲିମିଟ ପକା ପ୍ରାଇସ୍ ଆମେ କେଟା ବାଜିଲାଣି 11ଟା ପରେ ହେଇଗଲାଣି 11:30 ପାଖାପାଖି ଆମେ ବ୍ରେକଫାଷ୍ଟ ଏବେ କରୁଛୁ ତୁ ଯାଇକି କଲେଜ କ୍ଲାସ କରିବୁନି ଆମେ ବୁଲି ବୁଲି ଏବେ ଆସି ଖାଉଛୁ ସିଏନଜି ପକେଇ କଣ କେତେ କାମ ସରିଲାଣି ସିଏନଜି ପକେଇବା ଯେହେତୁ 10 କିଲୋମିଟର ଦୂର ଆମ କଟକରେ ସିଏନଜି ନାହିଁ ବୋଲି ଆମେ କଟକ ପାରାଦୀପ ରୋଡ ନୂଆ ବଜାର ଆଗକୁ କୋଉଠି ସେ ଜାଗାଟା ଯୋଉ କଣ ସିଆରଏ ପାଖକୁ ଯାଇଥିଲୁ ବହୁତ ଦୂର ଯାଇଥିଲୁ ଟିକେ ତ ଗଭର୍ଣମେଣ୍ଟ କୁ ଏତିକି ଅନୁରୋଧ ଯଦି ଗଭର୍ଣମେଣ୍ଟ ର କୌଣସି ଲୋକ ଭିଡିଓ ଦେଖୁଥବ ତ କଟକରେ ଆଉ 2-3ଟା ଖଣ୍ଡେ ସିଏନଜି ଟାଙ୍କି କର ହେଲା ନହେଲେ ହଇରାଣ ହଉଛନ୍ତି ଲୋକମାନେ ଚିନି ଦରକାର ନାହିଁ ଗାଇସ୍ ମାମା କଣ କରୁଛି ମୁଁ ଆଇଲା ବେଳକୁ ହେଲା ୱାସିଂ ମେସିନ ସବୁ ଡ୍ରେସ ପକେଇ ଦେଇଛି ହେଲା ଏଇ ଜିନିଷଟା ମୁଁ ବାହାରେ ଥିଲେ ଡ୍ରେସ ପଡିଥିଲେ ମୋ ସଣ୍ଡେ ଦିନ ସଫା କରେ ହାତରେ ଆଉ ମୁଁ ଯାଇକି ଆସିଲା ବେଳକୁ ମାନେ ଯାଇଥିଲି ମାମା ସବୁ ଚଲଉଥିଲା ମେସିନ ଚଲଉଥିଲା ମୋ ଡ୍ରେସ ଗୁରା ପକେଇ ଦେଇଛି ଦେଖ ଗାଇସ୍ ଏଇ ଜିନିଷ ଟା କଣ ବାହାରେ ଥିଲେ ହେଇଥାନ୍ତା ମୋ ଡ୍ରେସ ଚେଞ୍ଜ ପଡିଥାନ୍ତା ମୁଁ ସଟର ଡେ କି ସଣ୍ଡେ ଦିନ ଧୋଇଥାନ୍ତି ହେଲା ଏଇଟା ହଉଛି ଘର ରହିବାର ଖୁସି ନା କଣ କହୁଛ ଗାଇସ୍ ଆଜି ବହୁତ ଦିନ ପରେ ମୁଁ ଛାତ ଉପରକୁ ଆସିଛି ମାନେ ମିନିମମ୍ 6 ମାସ 7 ମାସ ପରେ ହେଲା ତୋର ଆଇଛି କଣ ନା ଜିରା ଟିକେ ଖରାରେ ଯାଉ ନେଇକି ଆସିଥିଲି ଚାଲ ଦେଖିବ କେମିତି ଆମର ଲଙ୍କା ଚିଆ ସିଡ୍ ଦେଖ ଖରାରେ ଦିଆଯାଇଛି ଚିଆ ସିଡ୍ ଦିଆଯାଇଛି ଆଉ ସେଇଠି ଦେଖିବି ଚାଲ ଲଙ୍କା କେମିତି ଖରାରେ ଦିଆଯାଇଛି ଦେଖ ଲଙ୍କା ଖରାରେ ଦିଆଯାଇଛି ଶୁଖିଲା ଲଙ୍କା ଆମର କଷ୍ଟମରକୁ ସବୁ ଭଲ ଜିନିଷ ଦିଆହଉଛି ଆମେ ଘରେ ୟୁଜ୍ କରୁଛୁ ସେମିତି ଆପଣମାନଙ୍କୁ ବି ଦିଆଯିବ ତ ଆପଣଙ୍କର ଯାହା ବି ଦରକାର ଅର୍ଡର କରିବେ ଡେଲିଭରି ହେଇଯିବ ଟେନସନ ନାହିଁ ଚାଲ ତଳକୁ ଯିବା ଭାଇ ଖରା କାଟୁଛି ମୋର ଗୋଟେ ଦିନ ବୁଲିକି କାଲି ସର ସହିତ ବୁଲିକି ମୋର ଟ୍ୟାନ୍ ହେଇଯାଇଛି ଓଡିଶାରେ ରହିଲେ ପୁଣି କଳା ହେଇଯିବ ବିଚକିଟିଆ ହେଇଯିବ ନା ହଉ ଚାଲ ଯିବା ତଳକୁ ଯିବା ଦେଖ ମୁଁ ଲୁଙ୍ଗି ପିନ୍ଧିଛି ଦେଖ ଆଜି ପୁରା ଦେଶୀ ଖାଇବା ହେଇଛି ଆମର ଭାତ ଡାଲି ଏଇଟା କୋଉ ଡାଲି ମସୁର ଡାଲି ଏଇଟା ବାଦାମ ଚଟଣି କଣ ବଡି ଚଟଣି ବଡି ଚୁରା ଆଉ ଆଳୁ ଚଟଣି ଏଇଟା ଆମ୍ବ ମୋର ହଉଛି କଣ କହିଲ ମସୁର ଡାଲି ଫେବରେଟ ସେଥିପାଇଁ ମୁଁ ପଚାରିଲି ମସୁର ଡାଲି ହେଇଛି କି ନାଇଁ ଆଉ ଆଉ କଣ ସେଇଠି ବାପୁନି ଖାଉଛି ବାପୁନି କଣ କହ ପଛଆଡେ ମୋ ଓଟ୍ସ ଥୁଆ ହେଇଛି ଏଠି ଲୁଣ ଡବା ଏଠି କାର୍ଟୁନ ଦେଖା ଚାଲିଛି ଚାଲିଛି ଆଉ ମାମାଙ୍କୁ ଦେଖେଇବିନି ମାମାଙ୍କୁ ଯାଇ ଦେଖେଇବି ବହୁତ 100K ସବସ୍କ୍ରାଇବର ହେଲା ପରେ ମୋ ଫ୍ୟାମିଲି ମେମ୍ବରକୁ ଦେଖେଇବି ନହେଲେ ଆଉ କାହାକୁ ଦେଖେଇବିନି ବାପୁନ ଶୁନି ଓକେ 100K ଯେବେ ହବ ୟୁଟ୍ୟୁବରେ ଫ୍ୟାମିଲି ତାପରେ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଇଣ୍ଟରଭ୍ୟୁ ଦେଇକି ଦେଖେଇବି ବାପୁନ ଛାତକୁ ଯାଇଥିଲା ଲୁଗାପଟା ଆଣିବାକୁ ଆଣିକି କେମିତି ଗଦେଇଛି ଦେଖ କଣ କହିବ ତାକୁ ଦେଖ ଏ ସବୁ ମୋରି ଡ୍ରେସ କେତେ ଡ୍ରେସ ଆଜି ପ୍ରବଳ ୱାଶ କରାଯାଇଛି ହେଲା ସବୁ ଧୋଇ ଦେଇ ରେଡି କରିଦେଇଛି ରଖିଦେଇ ବ୍ୟାଗରେ
ଆଉ ରଖି ସାରିକି ଯେତିକି ଦରକାର ଆଉ ନେବି, ଆଉ ସବୁ ବେଶୀ ନେବିନି, ଅଳ୍ପ ନେଇକି ପଳେଇବି। ମାମା ହେରିକା ପରଦିନ ଯିବେ, କାଲି ନା ପରଦିନ ନେଇକି ଯିବେ। ଆଉ ନେଇକି ଗଲେ ଯେତିକି ପୁରୁଣା ଡ୍ରେସ୍ ସବୁ ରଖିଦେବା, ଆଉ ଅଳ୍ପ ଯେତିକି ୟୁଜ୍ ହବ ସେତିକି ୟୁଜ୍ କରିବା। ଆଉ ଇଏ ତ ଖାଲି ଗଞ୍ଜି କଣ ଖୋଲି ପକଉଛି ଆଉ, ଦେଖ ଆଉ। ତ ଚାଲ ରେଡି ହେଇକି ଦେଖଉଛି ଗାଁକୁ ଆଜି ଯାଉଛି, ଦେଖିବି। ରେଡି ହେଇଛି ଗାଁକୁ ଯିବା ପାଇଁ। ବେଶୀ କିଛି ନଉନି, ଗୋଟେ ବ୍ୟାଗ ରେ ଅଳ୍ପ କିଛି ପ୍ୟାଣ୍ଟ ସାର୍ଟ ନେଇଯାଉଛି। ମାମା ହେରିକା ଗଲାବେଳେ ଆଉ ନେଇକି ଯିବେ ଇଏ। ତ ଯିବା, ଚାଲ ବାହାରିକି। ଆଉ ବସ ରେ ଯାଉଛି ହେଲା, ମୁଁ ଆଜି ବାଇକ୍ କି ସ୍କୁଟି କି କାର ଫାରରେ ଯାଉନି, ବସ ରେ ଯାଉଛି। ଚାଲ ଯିବା ହେଲା। ମତେ ମିରାଜ ମୁଁ ଛାଡିଲେ ଏଠି ଇଏ ଗୋଟେ ପିଲା କଲେଜରେ ଆଇଛି, ଇଏ ଯିବ ଆକୁ ନେଇକି ଯିବେ ଆଉ। ମତେ ଛାଡିବେ, ତାକୁ ନେଇକି ଯିବେ ଆଉ ନା। ହଁ କାଲି ଆସିବୁ, ଜଲ୍ଦି ପଳେଇ ଆସିବୁ ଗାଁକୁ ହେଲା। ହଉ ତୁ ଯିବୁନି, ହଉ ନ ଯା, ହଉ ରଖୁଛି। ବସ୍ ରେ ଯିବା ହେଲା। କୋଉ ବସ୍? ଏସି ବସ୍ ଯାଉଛି ତ? ଆଁ ହଉ ମୋ ବ୍ୟାଗ ଟା ନେଇ ପଳା। ମୋ ବ୍ୟାଗ ଟା ନେଇକି ଯାଇଛି, ପୁଣି ବ୍ୟାଗ ଟା ନେଇ ପଳେଇବ, ମୁଁ ଯିବି କେମିତି? ହଉ ଯା, ରଖୁଛି। ଗାଇସ୍ ପୁରା ବସ୍ ଫାଙ୍କା ହେଇଯାଇଛି। ନିଜ ମାର୍କେଟ ରେ ଯାଉଛି ମୁଁ ବହୁତ ଦିନ ପରେ, ଆମ ରିଆନ ଭାଇ ଦେଖା ହେଇଯାଇଛନ୍ତି ହେଲା। ଆଉ ଗାଁକୁ ଆସିଲି, ପହଞ୍ଚିଲେ ଏବେ ଜଷ୍ଟ। ଆଉ ଆମ ବଣ୍ଟି ଆଉଛି ନବା ପାଇଁ, ଚାଲ ଯିବା, ଦେଖଉଛି ତମକୁ ସବୁ କିଛି ହେଲା। ଚେକ୍ କର ଗାଇସ୍, ମୋ ଅନେଟ କୁ ବହୁତ ଦିନ ପରେ ଦେଖୁଛି। ଏ ବଣ୍ଟି ଆଇଛି ନବାକୁ। ବଣ୍ଟି କଣ କହୁଛୁ କହ? ଗାଡି ଟା ବହୁତ ଦିନ ପରେ ଦେଖିଲି, ଚାଲ ଯିବା ଘରେ କଥା ହବା ଡାଇରେକ୍ଟ। ଗାଇସ୍ ବହୁତ ଦିନ ପରେ ମୋ ହଣ୍ଡ୍ରେଡ ମୁଁ ଚଲଉଛି ହେଲା। ତ ବହୁତ ଫିଲ୍ ମଜା ଲାଗୁଛି, ଚାଲ ଦେଖ ଆମ ଗାଁକୁ ଦେଖ, ଏଇଟା ଗାଁ ର ପେଟ୍ରୋଲ ପମ୍ପ। ଆମ ଗାଁରେ ପେଟ୍ରୋଲ ପମ୍ପ ସବୁ ହେଇଯାଇଛି। ଏଇଟା ବି ଖରାପ ହେଇଯାଇଥିଲା, ମିଟର ଟା ଖଚଡା ହେଇଯାଇଛି। ଯାଇକି ଡାଇରେକ୍ଟ ଘରେ କଥା ହଉଛି ହେଲା। ଗାଇସ୍ ଦେଖ, ମୁଁ ଆସୁ ଆସୁ ମୋ ଆଈ ଦେଖା ହେଇଗଲା ହେଲା। ଏଇଠି ମୁଁ ଘର ବାହାରେ ଓହ୍ଲେଇଲି। ଆଉ ଇଏ ଆମର ବବୁଲ ସେଫ୍। ବବୁଲ ସେଫ୍ କଣ କୁହ ଇଆଡେ, କଣ ଗପୁଛ ତମେ ସେଇଠି ଖାଲି? ଗାଇସ୍ ମୁଁ ଆସି ଘରେ ପହଞ୍ଚି ଗଲି। ଆମ ଚୁଇଁ ହେଲା, ଆମ ଲାଡୁ ଚୁଇଁ ଚିହ୍ନି ପାରୁନି ମତେ। ଏଇଠି ଏଇଠି ଦେଖ, କହିଦେଲୁ ହାଇ କହିଦେଲୁ। ସିଏ ଜାଣିପାରୁନି ମତେ, ମାନେ ଛୋଟ ବେଳୁ ଦେଖିନି ନା, ଜାଣିପାରୁନି। ଏଇଟା କିଏ ଦେଖିଲୁ, ଏଇ ଫଟୋଟା କିଏ ଜାଣିପାରୁନି, ଟିକେ ଛୋଟ ଛୁଆ ନା, 2-4 ଦିନ ପରେ ଜାଣି ନବ। ଆଉ ଇଏ ଆମ ଗୁଡୁଲି। ହାଇ ଗାଇସ୍ କହିଦେଲୁ। ଚାଲ ଯିବା, ଟିକେ ଯିବା ମାର୍କେଟ, ଯିବା ଚା ଫା ପିଇକି ଆସିବା, ତାପରେ ଦେଖ। ସିଏ ଆମ କ୍ଲବ ଘରେ, ଇଏ ଆମ ଦାଦି ବଇଛି ବିଜୟ ସାର୍, ସିଏ ଆମର ଇଏ ହଉଛି ବବୁଲ ଭାଇ, ସିଏ ବଣ୍ଟି। ଇଏ ଆମ ଗାଇସ୍, ଇଏ ଆମ କ୍ଲବ ଘର, ଇଏ ଆମ ବୁଢା ବଇଛି ସେଇଠି ଦେଖ, ଠାକୁର ଘର କେମିତି କଣ ହେଇଗଲାଣି। ଇଏ ବବୁଲ, ବିଜୟ ସାର୍ ହେଲା ହେଲା। ହଉ ହଉ ଚାଲ ଯିବା, ଟିକେ କଫି ଫଫି କଣ ମାରିକି ଆସିବା, ଦେଖିବା କଥା ହଉଛି କଣ। ଗାଇସ୍ ଆମ ନାନା ପୁଅ ରାତି 9ଟା ହେଲାଣି, ମତେ କହୁଛି ଗାଡିରେ ବୋଲା। ଭାଇ ଭାଇ ଦେଖିକି ଡରୁଥିଲା, ଏବେ ମିଶିଗଲାଣି। ଯିବା ଦେଖ ଗାଇସ୍, ଦେଖ ତାକୁ, ଦେଖ ଦେଖଉଛି। ଜଲ୍ଦି ଆ। ତୋ ନାଁ କଣ କହିଲୁ, କହିଲୁ ହାଲୋ ଗାଇସ୍, କହିଦେଲୁ ହାଲୋ ଗାଇସ୍, କହିଦେ ହାଲୋ ଗାଇସ୍, ହାଇ କହିଦେଲୁ, ହାଇ କହିଦେ, ହାଇ କହିଦେ, ହାଇ କହ, ହାଇ କହ, ହାଇ କହିଦେଲୁ। ଆ ଆ ଆ ଆ ଆସେ, ଦିଦି ଯିବ, ତ ଦିଦି ନ ଗଲେ ସିଏ ଯିବନି। ଘରକୁ ଆଇଛି, ମୋ ମା ସ୍ପୁନ ଫୁନ ଦେଇଛି, ଗେଷ୍ଟ ଟିକେ ମିକ୍ସଚର, ବହୁତ ଦିନ ପରେ କଟକ ମିକ୍ସଚର ଖିଆ ହେଲା। କଟକରେ ଥାଇକି କଟକ ମିକ୍ସଚର ଖାଇନଥିଲି, କିନ୍ତୁ ଗାଁ ଗଲେ ରୁଟି, ପିଆଜ, ଲୁଣ, ମିକ୍ସଚର, ବୁଟ ଆଳୁ ତରକାରୀ, ପାଣି ଟିକେ, ବସିକି ପୁରା ଆରାମରେ ଖିଆ ହଉଛି। ଆରାମସେ ଖାଇସାରିକି ତାପରେ ଭିଡିଓ ଏଣ୍ଡ କରିଦବା ଆଉ ହେଲା। ରହିଲି ଗାଇସ୍, ଆଉ ଏଇଠି ଭିଡିଓ ଏଣ୍ଡ କରୁଛି। ଆଉ କଣ ଘରେ ହେଇଛି, ଟିକେ ଖାଇ ପିଇକି ରେଷ୍ଟ କରିବ। ଆଉ କଣ ହେଇଛି, ସବୁ କେମିତି କଣ ମଜା ଗଲା, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏଇଟା ଫ୍ୟାମିଲି ରିଲେଟେଡ ଭିଡିଓ, ଆଉ କିଛି ସେମିତି କିଛି ନାହିଁ। ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ସବସ୍କ୍ରାଇବ କଲେ ସିନା ମୁଁ ଆଗକୁ ଯିବି, ନହେଲେ କେମିତି ଯିବି। ତ ରହିଲି, ଜୟ ଜଗନ୍ନାଥ, ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ତ ସେ ପର୍ଯ୍ୟନ୍ତ ଆପଣ ମାନେ ଟିକେ ଅପେକ୍ଷା କରିଦେବେ, ଭିଡିଓ ନେକ୍ସଟ ଭିଡିଓରେ ପୁଣି ଦେଖାହବା ହେଲା। ଆଉ ଏମିତି ମଜାଦାର ସବୁ ଭିଡିଓ ଆଣିବି, ଗାଁରେ ରହିବି, କଣ କରୁଛି ସବୁ ଭିଡିଓ ଆଣିବି, ଟ୍ରାଏ କରିବି ଡେଲି ଆଣିବା ପାଇଁ। ତ ଚାଲ ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ।